समय ସେତେବେଳକୁ ରାତି ପ୍ରାୟ 8ଟା ହେବ। ପ୍ରତିଦିନ ରାତି ସମୟରେ ଲାଇଟ୍ ଚାଲିଯିବା ହେତୁ ସବୁଦିନ ପରି ମୁଁ ଷ୍ଟଡି ଲାଇଟ୍ ଲଗାଇ ବହି ପଢ଼ୁଥିଲି। ଠିକ୍ ସେହି ସମୟରେ ମୋ ପାଖକୁ ମନୋଜର କଲ୍ ଆସିଲା। ମୁଁ ମୋ ଫୋନ୍ ଉଠାଇ କହିଲି, ହଁ ମନୋଜ କହ। ମନୋଜ କହିଲା, କ'ଣ କରୁଛୁ ସାଙ୍ଗ? ମୁଁ କହିଲି, ନାଇଁ ଏମିତି ପାଠ ପଢ଼ା ଅଛି। ମନୋଜ ହସିକି କହିଲା, ହଁ ପଢ଼। ଏଥର କଲେଜ ତୁ ହିଁ ଟପ୍ କରିବୁ। ରବିବାରରେ ବି ପଢ଼ୁଛୁ। ମୁଁ କହିଲି, ଛାଡ଼ ସେ କଥା। କ'ଣ ପାଇଁ କଲ୍ କରିଥିଲୁ ଏଥର କହ? ମିହିର ମୁଁ ଫିଲ୍ମ ଦେଖିବାକୁ ଯାଉଛୁ, ତୁ ବି ଚାଲ। ମନୋଜ କହିଲା। ମୁଁ ଟିକେ ରହିକି କହିଲି, ଏତେ ରାତିରେ ତୁମେ 2 ଜଣ ଯାଅ, ମୋର ଇଚ୍ଛା ନାହିଁ। ମନୋଜ କହିଲା, ତୁ ନ ଗଲେ ଫିଲ୍ମ ଦେଖିବାଟା ମଜା ଲାଗିବନି। ଚାଲ ନା ପ୍ଲିଜ୍ ୟାର ବାଧ୍ୟ କରନି, ମୁଁ କହିଲି। ସେପଟୁ ମିହିର କହିଲା, ହରର ଫିଲ୍ମ ପଡ଼ିଛି, ଚାଲ ମନା କରନି। ହରର ଫିଲ୍ମ ପଡ଼ିଛି ବୋଲି କଥା ଶୁଣି ମୁଁ ମନେ ମନେ ଟିକେ ଖୁସି ହୋଇଗଲି। ଆଉ ମନୋଜ ମିହିରକୁ କହିଲି, ଠିକ୍ ଅଛି, ତୁମେ 2 ଜଣ ଯଦି ଏତେ ବାଦ କରୁଛ ଯିବା। କାହିଁକିନା ମୁଁ ହରର ଫିଲ୍ମ ଦେଖିବାକୁ ଟିକେ ବେଶୀ ପସନ୍ଦ କରେ। ଏ କଥା ମନୋଜ ମିହିର ଠିକ୍ ଜାଣିଥିଲେ। ମିହିର ଆଉ ମୁଁ ଆଗ ଫିଲ୍ମ ଟିକେଟ୍ ଆଣିବାକୁ ଯାଉଛୁ, ତୁ ଶୀଘ୍ର ଆସେ। ଏହା କହି ମନୋଜ ଫୋନ୍ କାଟିଦେଲା। ମୁଁ ସେ ସର୍ଟକଟ୍ ରୋଡ଼ରେ ବାହାରି ପଡ଼ିଲି। ସେ ରୋଡ଼ରେ ଯିବା କ୍ଷଣିକେ ମୋତେ ଟିକେ ଥଣ୍ଡା ଅନୁଭବ ହେଲା। କାହିଁକିନା ସେ ରୋଡ଼ଟି ପୁରା ସୁନସାନ୍ ରାସ୍ତା। ଚାରିପାଖରେ କେବଳ ବଣ ଜଙ୍ଗଲ ପରିପୂର୍ଣ୍ଣ, ଆଉ ତା ସାଙ୍ଗକୁ ଖାଲ ଢିପ ରାସ୍ତା। ରାସ୍ତା କଡ଼ରେ ଥିବା ବାଉଁଶ ଗଛର ସାଉଁ ସାଉଁ ଆବାଜ, ତା ସାଙ୍ଗକୁ ହେଟା ବିଲୁଆମାନଙ୍କ ରଡ଼ିରେ ମୋ ଛାତି ଭିତରେ ଟିକେ ଭୟ ସୃଷ୍ଟି ହେଲା। କିନ୍ତୁ ମୁଁ ଏସବୁକୁ ଖାତିର ନ କରି ଆଗକୁ ବଢ଼ି ଚାଲିଥାଏ। ଠିକ୍ ଏହି ସମୟରେ ମୋ ସାଇକେଲ ପଛରେ କେହି ଜଣେ ବସିଥିବାର ଅନୁଭବ ହେଲା। ମୁଁ ତୁରନ୍ତ ବାମ ହାତ ପଛକୁ ବୁଲାଇ ଆଣିଲି। ଦେଖିଲି, ହେଲେ ପଛରେ କେହି ନଥିଲେ। ଏହା ବୋଧେ ମୋର କିଛି ଭୁଲ ଧାରଣା। ଏହା ଭାବି ମୁଁ ଟିକିଏ ଅଧିକ ବେଗରେ ଆଗକୁ ବଢ଼ି ଚାଲିଲି। ହଠାତ୍ ଏହି ସମୟରେ ବାଉଁଶ ଗଛ ଖସ୍ ଖସ୍ ଶବ୍ଦ, ଜଙ୍ଗଲ କମ୍ପି ଉଠିଲା। ମୁଁ ଧୈର୍ଯ୍ୟର ସହିତ ଆଗ ବଢ଼ି ମାଡ଼ି ଚାଲିଲି। ଏମିତି 2 ମିନିଟ୍ ହେବା ପରେ ଧୀରେ ଧୀରେ ବାଉଁଶ ଗଛ ଶବ୍ଦ ବନ୍ଦ ହୋଇଗଲା। ଏମିତି କିଛି ବାଟ ଅତିକ୍ରମ କଲା ପରେ ରୋଡ଼ର ବାଁ ପାର୍ଶ୍ୱରେ ଏକ ଶ୍ମଶାନ ପଡ଼ିଲା। ମୁଁ ମୋ ବାଁ ପାର୍ଶ୍ୱକୁ ଚାହିଁଲି। ଶ୍ମଶାନ ଯେମିତି ଚିର ନିଦ୍ରାରେ ଶୋଇଥିଲା, କିଛି ହଲଚଲ ନାହିଁ। କିନ୍ତୁ ଠିକ୍ ସେହି ସମୟରେ ମୋତେ ଆହୁରି ଜୋର ଥଣ୍ଡା ଅନୁଭବ ହେଲା। ଏମିତି ଲାଗୁଥିଲା ଯେମିତି ମୁଁ କାଶ୍ମୀରରେ ଆସି ପହଞ୍ଚି ଯାଇଛି। ମୋ ହାତ ଗୋଡ଼ ଶୀତରେ ଥରିବାକୁ ଲାଗିଲା। ଆଉ ମଧ୍ୟ ସେ ଶ୍ମଶାନରୁ ଆଶ୍ଚର୍ଯ୍ୟଜନକ ଗନ୍ଧ ମୁଁ ବାରିବାରି ଲାଗିଲି। ଆଉ ମୋ ମନ ଭିତରେ ଭାବୁଥାଏ, ଏ ସର୍ଟକଟ୍ ରୋଡ଼ରେ ଆସି ମୁଁ କିଛି ଭୁଲ କରିଦେଇନି ତ? କାହିଁକିନା ଏ ସର୍ଟକଟ୍ ରୋଡ଼ ବିଷୟରେ ମୁଁ ଆଗରୁ ବହୁତ କିଛି କଥା ଶୁଣିଥିଲି। କିନ୍ତୁ ନିଜ ମନ ଭିତରେ ସାହସ ବାନ୍ଧି ଭାବୁଥାଏ, ନା, ଏମିତି କିଛି ନଥିବ। ମୋ ଭଳି ବିଜ୍ଞାନ ଛାତ୍ର ଯଦି ଏଭଳି ଅନ୍ଧବିଶ୍ୱାସ କଥାକୁ ବିଶ୍ୱାସ କରିବ, ତାହେଲେ ବାକି ଅନ୍ୟମାନେ କ'ଣ କରିବେ? ଶ୍ମଶାନ ଅତିକ୍ରମ କଲା ପରେ ଧୀରେ ଧୀରେ ଥଣ୍ଡା ହେବା କମିଗଲା। ମୁଁ ମଧ୍ୟ କିଛି ବାଟ ଗଲା ପରେ ସହର ଝିକମିକ ଲାଇଟ୍ରେ ମୋ ଆଖି ଝଲସିଗଲା। ଆଉ ତା ସାଙ୍ଗକୁ ଗାଡ଼ି ମଟର ଆବାଜରେ ସାରା ସହର ରୋଷଣୀ କରି ବାହାରିଛି ପରି ମନେ ହେଲା। ମୁଁ ଖୁସିରେ ସାଇକେଲକୁ ଆଗକୁ ବଢ଼ାଇ ମେନ୍ ରୋଡ଼କୁ ଆସିଗଲି। ଫିଲ୍ମ ହଲ୍ଟି ମେନ୍ ରୋଡ଼ରୁ ମାତ୍ର ½ କିଲୋମିଟର ଥିଲା। ମୁଁ ସେ ସର୍ଟକଟ୍ ରୋଡ଼ ବିଷୟରେ ଭାବିବାକୁ ଲାଗିଲି। ଲୋକମାନେ ଖାଲି ତ ମିଛରେ ଡରୁଛନ୍ତି। ସେ ରୋଡ଼ରେ ତ ସେମିତି କିଛି ନାହିଁ। କେଜାଣି କେଉଁଦିନ ଏ ଲୋକମାନେ ଗମନରୁ ଏ ଅନ୍ଧବିଶ୍ୱାସ ଦୂର ହେବ। ଏହିସବୁ କଥା ଭାବୁ ଭାବୁ ମୁଁ ଫିଲ୍ମ ହଲ୍ରେ ପହଞ୍ଚିଗଲି।